ନମସ୍କାର। ଅନେକ ଦିନ ପରେ ଏକ କବିତା ଲେଖିବାକୁ ଇଚ୍ଛା ହେଲା। କାହିଁକି କେଜାଣି ଭୋର 5ଟାରେ ନିଦ ଭାଙ୍ଗିଗଲା। ଇଚ୍ଛା ହେଲା ଗୋଟେ କବିତା ଲେଖିବା ପାଇଁ। ଆପଣମାନଙ୍କ ପାଇଁ ଲେଖିଛି। ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ହେଲା ରେ ମକର ତୁମେ କି ନ କର। ରେ ମକର ତୁମେ କି ନ କର। ବରଷ ଯାକ ଯୋଉ ଆସବାବ ପତ୍ର, ସାର୍ଟ ପ୍ୟାଣ୍ଟ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ହୋଇ ପଡ଼ିଥିଲା, ତାକୁ ବି ତୁମେ ସଫା ସୁତୁରା ଆଉ ଯତ୍ନ କର। ହେ ମକର ତୁମେ କି ନ କର। ଛେଳି କୁକୁଡ଼ାଙ୍କର ଶନି ମହାଯଶା। ଛେଳି କୁକୁଡ଼ାଙ୍କର ଶନି ମହାଯଶା ଚାଲିଛି। ସାବାଳକ ହଉ ବା ନାବାଳକ, ଆଉ ହଉ ପଛେ ଶ୍ରୀମତୀ, ନାହିଁରେ ତାର ନିସ୍ତାର। ହେ ମକର ତୁମେ କି ନ କର। ଆଉ କିଏ ଯଦି ବାକି ଧାର ନେଇଥିବ ସିଏ ତ ମଲା। କିଏ ଯଦି ବାକି ଧାର ନେଇଥିବ ସିଏ ତ ମଲା। ଭୁଲି ଯାଇଥିବା ଲୋକଟା ବି ହଠାତ୍ ଆସିକି କହୁଛି ଶୀଘ୍ର କ୍ଲିୟର କର। ହେ ମକର ତୁମେ କି ନ କର। ଛାଡ଼ ହଉ, କିଛି ଭଲ କଥା ହେବା। ବରଷ ଯାକ ଯେ ଚେନ୍ନାଇ ସୁରଟରେ ଖଟୁଥିଲା, ଦେଖିବ ସିଏ ବି ଫେରି ଆସିଲାନି ଘର। ଗାଁଠୁ ସହର ସଜେଇ ହେଲେଣି। ଆମ ଭଙ୍ଗା ଚାଳିଆରେ ନୂଆ କୁଟା ବି ପଡ଼ିଲାଣି। ଜମିବ ପିଠା ମିଠା ଆଉ ମେଳାର ଆସର। ତେଣୁ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର, ହ୍ୟାପି ମକର। ହେ ମକର ତୁମେ କି ନ କର। ଧନ୍ୟବାଦ।